ଏହା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର ପାର୍ଟ 3 ଭିଡ଼ିଓ। ଯଦି ଆପଣ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓଟି ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ପେଜ୍ ଲେଆଉଟ୍ ଟାଇପ୍ ବିଷୟରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଅଛି ଥିମ୍ସ। ଏହି ଥିମ୍ସକୁ ଜାଣିବା ପାଇଁ ଏଠାରେ କିଛି ପାରାଗ୍ରାଫ୍ ଇନସର୍ଟ କରିବାକୁ ପଡ଼ିବ। ସେଥିପାଇଁ ଏଠାରେ ଇକ୍ୱାଲ୍ ଟୁ ରେଣ୍ଟ ଓପନ୍ ବ୍ରାକେଟ୍ କ୍ଲୋଜ୍ ବ୍ରାକେଟ୍ ତାପରେ ଏଣ୍ଟର୍ ପ୍ରେସ୍ କରନ୍ତୁ। ଦେଖନ୍ତୁ ପାରାଗ୍ରାଫ୍ଟି ଇନସର୍ଟ ହୋଇଯାଇଛି। ଥିମ୍ସରେ କ୍ଲିକ୍ କରିକି ଆପଣ ଯେକୌଣସି ଥିମ୍ସକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏହି ଥିମ୍ସକୁ ରିମୁଭ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଥିମ୍ସରେ କ୍ଲିକ୍ କରନ୍ତୁ, ରିସେଟ୍ ଟୁ ଥିମ୍ସ ଫ୍ରମ୍ ଟେମ୍ପ୍ଲେଟ୍, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଥିମ୍ସଟି ରିମୁଭ୍ ହୋଇଯିବ। କଲର୍ରେ ଆପଣ ଥିମ୍ସର କଲର୍କୁ ଚେଞ୍ଜ କରିପାରିବେ। ଫଣ୍ଟରେ ଆପଣ ଏହି ଥିମ୍ସର ଫଣ୍ଟକୁ ଚେଞ୍ଜ କରିପାରିବେ। ଆପଣ ଏଠାରେ ଇଫେକ୍ଟସ୍ ଆପ୍ଲାଏ କରିପାରିବେ। ତାପରେ ଅଛି ମାର୍ଜିନ୍। ଦେଖନ୍ତୁ ଏଠାରେ ବହୁତ ସାରା ମାର୍ଜିନ୍ ଶୋ କରୁଛି, ମୁଁ ଆପଣଙ୍କୁ ୱାଇଡ଼୍ରେ କ୍ଲିକ୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଏହା ହେଉଛି ୱାଇଡ଼୍ ମାର୍ଜିନ୍। ଆପଣ ଏହାକୁ ନର୍ମାଲରେ ସିଲେକ୍ଟ କରନ୍ତୁ, କାହିଁକିନା ନର୍ମାଲ ହେଉଛି ଡିଫଲ୍ଟ ପେଜ୍ ସାଇଜ୍। ଏହା ହେଉଛି ରୁଲର୍। ଆପଣ ଯେତେବେଳେ ମାଉସ୍ର କର୍ସର୍ ଏହା ପାଖକୁ ନେଇଯିବେ, ଦେଖନ୍ତୁ ଟପ୍ ମାର୍ଜିନ୍ ଶୋ କରୁଛି। ଆପଣ ଏହାକୁ ଡ୍ରାଗ୍ କରିକି ଟପ୍ର ମାର୍ଜିନ୍କୁ ଆଡ଼ଜଷ୍ଟ କରିପାରିବେ। ଏଠାରେ ଆପଣ ଲେଫ୍ଟ ସାଇଡ଼୍ର ମାର୍ଜିନ୍କୁ ଆଡ଼ଜଷ୍ଟ କରିପାରିବେ। ଏଠାରେ ଆପଣ ରାଇଟ୍ ସାଇଡ଼୍ର ମାର୍ଜିନ୍କୁ ଆଡ଼ଜଷ୍ଟ କରିପାରିବେ। ତାପରେ ଏଠାରେ ଯେଉଁ ଚିହ୍ନଟି ଦେଖାଯାଉଛି ସେଥିପାଇଁ ଆପଣ ଯେକୌଣସି ଗୋଟିଏ ପାରାଗ୍ରାଫ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହାକୁ ଡ୍ରାଗ୍ କଲାପରେ ଦେଖନ୍ତୁ ସେହି ପାରାଗ୍ରାଫ୍ର ଲେଫ୍ଟ ସାଇଡ଼୍ର ମାର୍ଜିନ୍ଟି ଆଡ଼ଜଷ୍ଟ ହୋଇଯିବ। ଆପଣ ଏଠାରେ କ୍ଲିକ୍ କରିକି ପେଜ୍ର ଲେଫ୍ଟ ସାଇଡ଼୍ର ମାର୍ଜିନ୍କୁ ଆଡ଼ଜଷ୍ଟ କରିପାରିବେ। ଆପଣ ଏଠାରେ କ୍ଲିକ୍ କରିକି ପେଜ୍ର ରାଇଟ୍ ସାଇଡ଼୍ର ମାର୍ଜିନ୍କୁ ଆଡ଼ଜଷ୍ଟ କରିପାରିବେ। ତାପରେ ଅଛି ଓରିଏଣ୍ଟେସନ୍। ଦେଖନ୍ତୁ ବର୍ତ୍ତମାନ ଏହା ପୋର୍ଟ୍ରେଟ୍ ଅଛି, ମୁଁ ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ କରିକି ଦେଖାଇଦେବି। ଦେଖନ୍ତୁ ମୁଁ ପେଜ୍କୁ ଟିକେ ଜୁମ୍ ଆଉଟ୍ କରିଦେଲି। ତାପରେ ଆପଣ ଲ୍ୟାଣ୍ଡସ୍କେପ୍ରେ କ୍ଲିକ୍ କଲାପରେ ଦେଖନ୍ତୁ ପେଜ୍ଟି ଏହିଭଳି ଶୋ କରିବ। ମୁଁ ପୋର୍ଟ୍ରେଟ୍ କରିଦେଉଛି। ତାପରେ ଅଛି ସାଇଜ୍। ସାଇଜ୍ରେ ଆପଣ ପେଜ୍ର ସାଇଜ୍କୁ ଛୋଟ ବଡ଼ କରିପାରିବେ। ଦେଖନ୍ତୁ ବହୁତ ସାରା ସାଇଜ୍ ଦିଆହୋଇଛି, କିନ୍ତୁ ଆପଣ ଯେତେବେଳେ ବି ଡକ୍ୟୁମେଣ୍ଟ ତିଆରି କରୁଛନ୍ତି ଏ4 ସାଇଜ୍ରେ ତିଆରି କରିବେ, କାହିଁକିନା ଏହା ହେଉଛି ଡିଫଲ୍ଟ ପେଜ୍। ତାପରେ ଅଛି କଲମ୍। କଲମ୍ରେ ଆପଣ 2 କଲମ୍ 3 କଲମ୍ ଲେଫ୍ଟ ରାଇଟ୍ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ 2 କଲମ୍ରେ କ୍ଲିକ୍ କଲାପରେ ଏହିଭଳି ଶୋ କରିବ। ଏଠାରେ ମଧ୍ୟ ଆପଣ ଗୋଟିଏ କଲମ୍ ଆଡ଼୍ କରିପାରିବେ। ଆପଣ ଟୋଟାଲ୍ ପାରାଗ୍ରାଫ୍କୁ ସିଲେକ୍ଟ କରନ୍ତୁ, ତାପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ କପି କରିନିଅନ୍ତୁ। ତାପରେ ଆପଣ ପାରାଗ୍ରାଫ୍ର ଲାଷ୍ଟରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ପେଷ୍ଟ କରିନିଅନ୍ତୁ। ତାପରେ ଆପଣ ଏହାକୁ ଆଉ ଥରେ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମଧ୍ୟ ଗୋଟିଏ କଲମ୍ ଆଡ଼୍ ହୋଇଯାଇଛି। ତାପରେ ମୁଁ ଏହାକୁ 1 କଲମ୍ କରିଦେଉଛି। ତାପରେ ଅଛି ବ୍ରେକ୍ସ। ବ୍ରେକ୍ସରେ ଆପଣ ଏହି ପେଜ୍କୁ ବ୍ରେକ୍ କରିପାରିବେ, ସେଥିପାଇଁ ଯେକୌଣସି ଗୋଟିଏ ପାରାଗ୍ରାଫ୍ରେ କ୍ଲିକ୍ କରନ୍ତୁ, ବ୍ରେକ୍ସରେ କ୍ଲିକ୍ କରନ୍ତୁ, ପେଜ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଯେଉଁଠାରେ ମାଉସ୍ର କର୍ସର୍ଟି ଥିଲା ସେଠାରୁ ଆପଣ ପେଜ୍ଟି ବ୍ରେକ୍ କରିପାରିବେ। ଦେଖନ୍ତୁ ବ୍ରେକ୍ ହୋଇଯାଇଛି। ତାପରେ ଅଛି ଲାଇନ୍ ନମ୍ବର। ଲାଇନ୍ ନମ୍ବରରେ କ୍ଲିକ୍ କରିକି ଆପଣ ପେଜ୍ରେ ଥିବା ଲାଇନ୍ ଗୁଡ଼ିକୁ ଆପଣ ନମ୍ବର ଦେଇପାରିବେ। ଦେଖନ୍ତୁ କଣ୍ଟିନ୍ୟୁଅସ୍ରେ କ୍ଲିକ୍ କଲାପରେ ଯେତେ ସବୁ ଲାଇନ୍ ଅଛି ତାହା ନମ୍ବର ହୋଇଯାଇଛି। ତାପରେ ଆପଣ ଏହି ଲାଇନ୍ ନମ୍ବରକୁ ଆପଣ ରିମୁଭ୍ କରିପାରିବେ, ସେଥିପାଇଁ ନୋରେ କ୍ଲିକ୍ କରନ୍ତୁ। ତାପରେ ଯଦି ରିଷ୍ଟାର୍ଟ ଇଚ୍ ପେଜ୍ରେ କ୍ଲିକ୍ କରିବେ, ଦେଖନ୍ତୁ ନେକ୍ସଟ ପେଜ୍ରୁ ପୁଣି ଥରେ 1 2 3 4ରୁ ଷ୍ଟାର୍ଟ ହେବ। ତାପରେ ମୁଁ ଏହାକୁ ନୋନ୍ କରିଦେଉଛି। ତାପରେ ଅଛି ହାଇପରନେସନ୍। ଯଦି ଆପଣ ଏହାକୁ ଅଟୋମେଟିକ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଯେଉଁଠାରେ ମଧ୍ୟ ହାଇଫ୍ରେନ୍ ଦରକାର ଥିବ ସେଠାରେ ଅଟୋମେଟିକ୍ ଆଡ଼୍ ହୋଇଯିବ। ଦେଖନ୍ତୁ ଆଡ଼୍ ହୋଇଯାଇଛି। ଦେଖନ୍ତୁ ଯେଉଁଠାରେ ମଧ୍ୟ ଦରକାର ସେଠାରେ ଆଡ଼୍ ହୋଇଯାଇଛି। ମୁଁ ଏହାକୁ ନୋନ୍ କରିଦେଉଛି। ତାପରେ ଅଛି ୱାଟରମାର୍କ। ୱାଟରମାର୍କରେ କ୍ଲିକ୍ କରିକି ଆପଣ ୱାଟରମାର୍କ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ 4ଟି ୱାଟରମାର୍କ ଦିଆହୋଇଛି, ଆପଣ ଏଠାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ।
ଯଦି ଆପଣ ନିଜ ମନ ପସନ୍ଦର ୱାଟରମାର୍କ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ କଷ୍ଟ୍ୟୁମ୍ ୱାଟରମାର୍କରେ କ୍ଲିକ୍ କରନ୍ତୁ। ପିକ୍ଚର ୱାଟରମାର୍କରେ କ୍ଲିକ୍ କରିକି ଆପଣ ନିଜର ଫଟୋକୁ ୱାଟରମାର୍କ ଦେଇପାରିବେ। ଏଠାରେ କ୍ଲିକ୍ କରିକି ଆପଣ ଫଟୋ ସିଲେକ୍ଟ କରିପାରିବେ। ଯଦି ଆପଣ ଟେକ୍ସଟ ୱାଟରମାର୍କ ଦେବାକୁ ଚାହୁଁଛନ୍ତି ତାହେଲେ ଏଠାରେ କ୍ଲିକ୍ କରନ୍ତୁ ଏବଂ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଠାରେ ୱାଟରମାର୍କ ଏଠାରେ ଲେଖିଦିଅନ୍ତୁ, ଯେମିତିକି ମୁଁ ଲେଖିଦେଉଛି ଅରିଜିନାଲ। ତାପରେ ଫଣ୍ଟ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ ସାଇଜ୍କୁ ଛୋଟ ବଡ଼ କରିପାରିବେ, କିନ୍ତୁ ମୁଁ ଏହାକୁ ଅଟୋ ସିଲେକ୍ଟ କରୁଛି। ତାପରେ ଯଦି ଆପଣ ଡାଇଗୋନାଲ ହିସାବରେ ୱାଟରମାର୍କ ଦେବାକୁ ଚାହୁଁଛନ୍ତି ତାହେଲେ ଡାଇଗୋନାଲରେ କ୍ଲିକ୍ କରିବେ। ଯଦି ଆପଣ ହରିଜେଣ୍ଟାଲ ହିସାବରେ ଆପଣ ୱାଟରମାର୍କ ଦେବାକୁ ଚାହୁଁଛନ୍ତି ତାହେଲେ ହରିଜେଣ୍ଟାଲରେ କ୍ଲିକ୍ କରିବେ, କିନ୍ତୁ ମୁଁ ଏହାକୁ ଡାଇଗୋନାଲ ସିଲେକ୍ଟ କରୁଛି। ତାପରେ ଆପ୍ଲାଏ କିମ୍ବା ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ୱାଟରମାର୍କଟି ଆପ୍ଲାଏ ହୋଇଯିବ। ତାପରେ ଯଦି ଆପଣ ଏହାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି ତାହେଲେ ୱାଟରମାର୍କରେ କ୍ଲିକ୍ କରନ୍ତୁ ଏବଂ ରିମୁଭ୍ ୱାଟରମାର୍କରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ୱାଟରମାର୍କଟି ରିମୁଭ୍ ହୋଇଯିବ। ତାପରେ ଅଛି ପେଜ୍ କଲର୍। ପେଜ୍ କଲର୍ରେ କ୍ଲିକ୍ କରିକି ଆପଣ ପେଜ୍କୁ କଲର୍ କରିପାରିବେ। ଆପଣ ଯେକୌଣସି କଲର୍କୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ପେଜ୍ଟି କଲର୍ ହୋଇଯିବ। ଆପଣ ଏଠାରେ ନୋ କଲର୍ରେ କ୍ଲିକ୍ କରିକି ଆପଣ ପେଜ୍ର କଲର୍କୁ ରିମୁଭ୍ କରିପାରିବେ। ତାପରେ ଏଠାରେ ଅଛି ଦେଖନ୍ତୁ ଫିଲ୍ ଇଫେକ୍ଟସ୍, ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ ହେଉଛି ୱାନ୍ କଲର୍ ଟୁ କଲର୍ ପ୍ରିସେଟ୍ସ, ଆପଣ ଟୁ କଲର୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ କଲର୍ ୱାନ୍ ସିଲେକ୍ଟ କରନ୍ତୁ। ତାପରେ ଏଠାରେ କଲର୍ ଟୁକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ ବହୁତ ସାରା ସେଡ଼ିଂ ଷ୍ଟାଇଲ୍ ଦିଆ ହୋଇଛି, ଆପଣ ଯେକୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ ଭେରିଏଣ୍ଟସ୍ ଦେଖାଯାଉଛି, ଆପଣ ଯେକୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ପେଜ୍ଟି କଲର୍ ହୋଇଯାଇଛି। ଏହିଭଳି ଆପଣ ଟୁ କଲର୍ କରିପାରିବେ। ମୁଁ ଏହାକୁ ନୋ କଲର୍ କରିଦେବି। ତାପରେ ଅଛି ପେଜ୍ ବୋର୍ଡ଼ର୍, ଏଠାରେ ଆପଣ ପେଜ୍କୁ ବୋର୍ଡ଼ର୍ ଦେଇପାରିବେ। ଯଦି ଆପଣ ଷ୍ଟାଇଲ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଠାରେ ବୋର୍ଡ଼ର୍ର ଷ୍ଟାଇଲ୍କୁ ଚେଞ୍ଜ କରିପାରିବେ। ତାପରେ ଆପ୍ଲାଏ ଟୁରେ ଆପଣ ହୋଲ୍ ଡକ୍ୟୁମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ପେଜ୍ର ଚାରିଆଡ଼େ ବୋର୍ଡ଼ର୍ ହୋଇଯାଇଛି। ଯଦି ଆପଣ ଏହି ପେଜ୍ର ବୋର୍ଡ଼ର୍କୁ ରିମୁଭ୍ କରିବାକୁ ଚାହୁଁଛନ୍ତି ତାହେଲେ ନୋରେ କ୍ଲିକ୍ କରିକି ଆପଣ ଓକେରେ କ୍ଲିକ୍ କଲାପରେ ରିମୁଭ୍ ହୋଇଯିବ। ଏଠାରେ ଦେଖନ୍ତୁ ଗୋଟିଏ ଦିଆହେଉଛି ଆର୍ଟ, ଆର୍ଟରେ କ୍ଲିକ୍ କଲାପରେ ଦେଖନ୍ତୁ ବହୁତ ସାରା ଆର୍ଟ ଶୋ କରିବ, ଆପଣ ଯେକୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ସେହି ଆର୍ଟଟି ପେଜ୍ର ଚାରିଆଡ଼େ ବୋର୍ଡ଼ର୍ ପରି ହୋଇଯିବ। ତାପରେ ମୁଁ ଏହାକୁ ନନ୍ କରିଦେଉଛି। ତାପରେ ଅଛି ଇଣ୍ଡେଣ୍ଟ, ଇଣ୍ଡେଣ୍ଟରେ ଆପଣ ଇଣ୍ଡେଣ୍ଟକୁ ଲେଫ୍ଟ କିମ୍ବା ରାଇଟ୍ କରିପାରିବେ। ଦେଖନ୍ତୁ ସେଥିପାଇଁ ଆପଣ ଯେକୌଣସି କ୍ଲିକ୍ କରନ୍ତୁ। ତାପରେ ଲେଫ୍ଟରେ ଆପଣ ଲେଫ୍ଟ ଇଣ୍ଡେଣ୍ଟକୁ କମ୍ ବେଶୀ କରିପାରିବେ। ଟୋଟାଲ୍ ପାରାଗ୍ରାଫ୍କୁ ସିଲେକ୍ଟ କଲା ପରେ ଆପଣ ଏହାକୁ ମଧ୍ୟ ଲେଫ୍ଟ ଇଣ୍ଡେଣ୍ଟକୁ କମ୍ ବେଶୀ କିମ୍ବା ଆପଣ ରାଇଟ୍ ଇଣ୍ଡେଣ୍ଟକୁ ମଧ୍ୟ କମ୍ ବେଶୀ କରିପାରିବେ। କ'ଣ ଚେଞ୍ଜ ହେଉଛି ଆପଣ ଦେଖିପାରୁଥିବେ। ତାପରେ ଅଛି ସ୍ପେସିଂ, ସ୍ପେସିଂରେ ଦେଖନ୍ତୁ ଗୋଟିଏ ଅଛି ବିଫୋର୍ ଏବଂ ଆଫ୍ଟର୍। ଯେତେବେଳେ ଆପଣ ବିଫୋର୍ ଠାରେ କ୍ଲିକ୍ କରିବେ ପାରାଗ୍ରାଫ୍ ବିଫୋର୍ରୁ ଆପଣଙ୍କ ସ୍ପେସ୍ ବଢ଼ିଯିବ, ଯଦି ଆପଣ ଆଫ୍ଟର୍ରେ କ୍ଲିକ୍ କରିବେ ତାହେଲେ ପାରାଗ୍ରାଫ୍ର ଆଫ୍ଟର୍ରୁ ସ୍ପେସ୍ଟି ବଢ଼ିଯିବ। ତାପରେ ଅଛି ପୋଜିସନ୍, ପୋଜିସନ୍କୁ ଜାଣିବା ପାଇଁ ଆପଣଙ୍କୁ କିଛି ଫଟୋ ଇନସର୍ଟ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଗୋଟିଏ ଫଟୋ ଇନସର୍ଟ କରିଦେଉଛି। ତାପରେ ଏହାକୁ ଆପଣ ଛୋଟ କରିନିଅନ୍ତୁ, ଏହାର ସାଇଜ୍କୁ ମୁଁ ଟିକିଏ ଛୋଟ କରିଦେଉଛି। ତାପରେ ପେଜ୍ ଲେଆଉଟ୍କୁ ଯାଆନ୍ତୁ, ଏଠାରେ ପୋଜିସନ୍ ଆପଣ ସିଲେକ୍ଟ କରନ୍ତୁ, ଆପଣ ଯେଉଁ ପୋଜିସନ୍ରେ ରଖିବାକୁ ଚାହୁଁଛନ୍ତି ସେଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ପୋଜିସନ୍ ହୋଇଯାଇଛି, ଆପଣ ଯେଉଁଠାରେ କ୍ଲିକ୍ କରିବେ ଫଟୋଟି ସେହି ପୋଜିସନ୍ରେ ହୋଇଯିବ। ତାପରେ ଅଛି ବ୍ରିଙ୍ଗ ଟୁ ଫ୍ରଣ୍ଟ, ଏହାକୁ ଜାଣିବା ପାଇଁ ଆଉ ଗୋଟିଏ ଫଟୋ ଏଠାରେ ଆଡ଼୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆଉ ଗୋଟିଏ ଫଟୋ ଇନସର୍ଟ କରିନେଉଛି। ବର୍ତ୍ତମାନ ଏହି ଫଟୋର ସାଇଜ୍କୁ କମ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ ଫଟୋର ସାଇଜ୍ଟି ଛୋଟ ହୋଇଗଲା।
ତାପରେ ଦେଖନ୍ତୁ ଏହା ଡ୍ରେଗ୍ ହେଉନାହିଁ, ସେଥିପାଇଁ ଆପଣ ଟେକ୍ସଟ ଟାପିଂରେ କ୍ଲିକ୍ କରନ୍ତୁ ଏବଂ ସ୍କୋୟାର କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫଟୋଟି ପ୍ରି ରିମୁଭ୍ ହୋଇପାରୁଛି। ଦେଖନ୍ତୁ ଏହି ଫଟୋଟି ବ୍ୟାକ୍ ସାଇଡ଼୍ରେ ଅଛି ଏବଂ ଏହି ଫଟୋଟି ଫ୍ରଣ୍ଟ ସାଇଡ଼୍ରେ ଅଛି। ଯଦି ଆପଣ ଏହି ଫଟୋକୁ ବ୍ୟାକ୍ ସାଇଡ଼୍କୁ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ଏହି ଫଟୋକୁ ସିଲେକ୍ଟ କରନ୍ତୁ, ତାପରେ ସେଣ୍ଡ ଟୁ ବ୍ୟାକ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏହି ଫଟୋଟି ବ୍ୟାକ୍ ସାଇଡ଼୍କୁ ଚାଲିଯାଇଛି ଏବଂ ବ୍ୟାକ୍ ସାଇଡ଼୍ରେ ଥିବା ଫଟୋଟି ଫ୍ରଣ୍ଟ ସାଇଡ଼୍କୁ ଆସିଯାଇଛି। ଏହିପରି ଭାବରେ ଆପଣ ଫ୍ରଣ୍ଟ ବ୍ୟାକ୍ କରିପାରିବେ। ତାପରେ ଅଛି ଟେକ୍ସଟ ରାପିଂ। ଟେକ୍ସଟ ରାପିଂରେ କ୍ଲିକ୍ କଲାପରେ ଦେଖନ୍ତୁ ଏଠାରେ ବହୁତ କିଛି ଶୋ କରୁଛି। ଯେତେବେଳେ ଆପଣ ବିହାଇଣ୍ଡ ଟେକ୍ସଟରେ କ୍ଲିକ୍ କରିବେ ଦେଖନ୍ତୁ ଫଟୋଟି ଟେକ୍ସଟର ପଛ ସାଇଡ଼୍କୁ ଚାଲିଯିବ। ତାପରେ ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟରେ କ୍ଲିକ୍ କଲାପରେ ଫଟୋଟି ଟେକ୍ସଟର ଫ୍ରଣ୍ଟ ସାଇଡ଼୍କୁ ଆସିଯିବ। ତାପରେ ଅଛି ଏଲିଜିନ୍। ଏଲିଜିନ୍ରେ କ୍ଲିକ୍ କରିକି ଆପଣ ଯେଉଁ ଫଟୋକୁ ସିଲେକ୍ଟ କରିଥିବେ ସେହି ଫଟୋକୁ ଲେଫ୍ଟ ଏଲିଜିନ୍ କରିପାରିବେ। ତାପରେ ଏଲିଜିନ୍ରେ ଦେଖନ୍ତୁ ଏଠାରେ ଏଲିଜିନ୍ ସେଣ୍ଟର ଦିଆହୋଇଛି, ଏଲିଜିନ୍ ରାଇଟ୍, ଟପ୍, ବହୁତ କିଛି ଦିଆହୋଇଛି। ଆପଣଙ୍କୁ ଯେଉଁ ଏଲିଜିନ୍ଟି ଦରକାର ଆପଣ ସେଠାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ଅଛି ଗ୍ରୁପ୍। ଗ୍ରୁପ୍କୁ ଜାଣିବା ପାଇଁ ଏଠାରେ ଦୁଇଟି ସେପ୍ ଇନସର୍ଟ କରିବାକୁ ପଡ଼ିବ, ସେଥିପାଇଁ ଇନସର୍ଟ ଟ୍ୟାବ୍କୁ ଯାଆନ୍ତୁ ଏବଂ ସେପ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଯେକୌଣସି ଗୋଟିଏ ସେପ୍କୁ ସିଲେକ୍ଟ କରନ୍ତୁ, ତାପରେ ଏଠାରେ ସେପ୍କୁ ଡ୍ର କରିନିଅନ୍ତୁ। ଦେଖନ୍ତୁ ମୁଁ ଏହାର କଲର୍କୁ ଚେଞ୍ଜ କରିଦେଉଛି। ତାପରେ ଏଠାରେ ଆଉ ଗୋଟିଏ ସେପ୍ ଡ୍ର କରିବାକୁ ପଡ଼ିବ, ସେଥିପାଇଁ ଆଉ ଗୋଟିଏ ସେପ୍କୁ ସିଲେକ୍ଟ କରନ୍ତୁ ଏବଂ ଏଠାରେ ଡ୍ର କରିନିଅନ୍ତୁ। ମୁଁ ଏହାର କଲର୍କୁ ମଧ୍ୟ ଚେଞ୍ଜ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଆମେ ସେପ୍କୁ ସିଲେକ୍ଟ କରିକି ମୁଭ୍ କରୁଛୁ ଦେଖନ୍ତୁ ସେପ୍ଟି ଅଲଗା ଅଲଗା ମୁଭ୍ ହେଉଛି। ଯଦି ଆପଣ ଏହି ଦୁଇଟି ସେପ୍କୁ ଏକାସାଙ୍ଗେ ମୁଭ୍ କରିବାକୁ ଚାହୁଁଛନ୍ତି ତାହେଲେ ଗ୍ରୁପ୍ କରିବାକୁ ପଡ଼ିବ। ସେଥିପାଇଁ ପେଜ୍ ଲେଆଉଟ୍କୁ ଯାଆନ୍ତୁ, ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିକି ଆପଣ ଦୁଇଟି ସେପ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ ବର୍ତ୍ତମାନ ସିଲେକ୍ଟ ହୋଇଗଲା। ତାପରେ ଗ୍ରୁପ୍କୁ ଯାଆନ୍ତୁ ଏବଂ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହି ଦୁଇଟି ସେପ୍ଟି ଗ୍ରୁପ୍ ହୋଇଯାଇଛି। ଯେତେବେଳେ ବି ଆପଣ ଏହାକୁ ଡ୍ରାଗ୍ କରିବେ ଦେଖନ୍ତୁ ଦୁଇଟି ସେପ୍ ଏକାସାଙ୍ଗେ ମୁଭ୍ ହେବ। ଯଦି ଆପଣ ଏହାକୁ ଅନ୍ଗ୍ରୁପ୍ କରିବାକୁ ଚାହୁଁଛନ୍ତି ତାହେଲେ ଗ୍ରୁପ୍ରେ କ୍ଲିକ୍ କରନ୍ତୁ ଏବଂ ବର୍ତ୍ତମାନ ଏଠାରେ ଅନ୍ଗ୍ରୁପ୍ ଶୋ କରିବ, ଆପଣ ଅନ୍ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଯେକୌଣସି ଗୋଟିଏ ସେପ୍ରେ ଡବଲ୍ କ୍ଲିକ୍ କରନ୍ତୁ, ତାପରେ ଦେଖନ୍ତୁ ବର୍ତ୍ତମାନ ସେପ୍ଟି ଅଲଗା ଅଲଗା ମୁଭ୍ ହେଉଛି। ତାପରେ ହେଉଛି ରୋଟେଟ୍। ଆପଣ ଯେକୌଣସି ଗୋଟିଏ ସେପ୍କୁ ସିଲେକ୍ଟ କରନ୍ତୁ ଏବଂ ରୋଟେଟ୍ରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ସେପ୍ଟି ରୋଟେଟ୍ ହେଉଛି। ନେକ୍ସଟ ଭିଡ଼ିଓରେ ଆମେ ରିଫରେନ୍ସ ଟ୍ୟାବ୍ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।